प्रभात पुरुष बिजु पट्टनायक व्यक्तित्व अन्य समस्त राजनैतिक नेता जहाँ संपर्क में मुझे ताठू संपूर्ण भिन्न अनन्य कहे जहाँ को अन्य का संगे तुलना करहबनी सूर्य सह जबरी तुलना न हो पारे सूर्य सूर्य भली आकाश आकाश भली समुद्र समुद्र भली ठीक से भाव में बिजु व्यक्तित्व सह अन्य क्या तुलना करने समीचीन हो ना मुशरी दशक रु बिजु बाबू संपर्क मोर संपर्क आसवार सुजोग होता छात्र आंदोलन आम करूल विशेषकर जरूरी परिस्थिति पूर्व जहाँ अवस्था थी 1973-74 मसीह उत्कल विश्वविद्यालय छात्र संसदर संपादक थी परवर्ती अवस्था रे ओडिशा जो चारोटी यूनिवर्सिटी समस्त प्रेसिडेंट सेक्रेटरी तांकर एक सम्मेलन होता जिते निर्वाचित प्रतिनिधि तांकर मु सभापति होती लोकनायक जयप्रकाश नारायण के नेतृत्व में चली संपूर्ण क्रांति आंदोलन जेहेतु मु युव संघर्ष बाहन सभापति थी विभिन्न राजनैतिक नेता मान संपर्क मोर निकटतर होता विशेषकर जो मैंने सेतबेले कांग्रेस जो कुशासन जरूरी अवस्था स्वाधीनता को अपहरण कराइला ये संपर्क जो लड़े होता डॉक्टर हरकृष्ण महता बिजु पट्टनायक नवकृष्ण चौधरी भली बहु नेता संपर्क में आसवार मोर सौभाग्य होता मु लक्ष्य करजु बाबू कौन कथार निष्पत्ति ने निष्पत्ति कार्य करने जेको स्तर को जीवे दृढ़ मना व्यक्तित्व से समय आम जयप्रकाश नारायण को निमंत्रण करूँ उत्कल विश्वविद्यालय कैंपस को बाणी विहार को बिजु अंकर थिला सहयोग थिला से मंच ऊपर को जा मंच तले बस्त्र नवकृष्ण चौधरी किए एकमात्र राजनेता से जनसंघर्ष सभापति बसते किंतु से मीटिंग कोभली भाव में हम सुचारू रूपे हम कौन कौन आवश्यकता से संपर्क में समस्त खबर टिकी बुझुले व्यक्तिगत भाव में मोर संपर्क सहित अत्यंत निविड़ थिला अन्य बहु जो मैंने से छात्र नेता जुव नेता से गाड़ी देवा मुझे देखी मोर से भाई कौन सी घटना घटनी जो थे मत कि कड़ा कड़ा गलार कि गाड़ी देकर जो भाई भाव में हे से भाव में घटना घटने एमरजेन्सी है आम जेल को गलु बिजु बाबू जेल को गले 77 मसीह से पुणी जरूरी अवस्था थाए निर्वाचन लड़ा होता है बिजु बाबू को घर जो जहाँ आज नवीन निवास से नवीन निवास रे तत्कालीन जे प्रधानमंत्री हेले स्वर्गत मोराजी देसाई को समेत बहु जगजीवन राम ये भाव नेता मैंने आसिले बिजु बाबू सिगरेट बहुत खाऊ मोराजी भाई हूँ निशा निवारण से हेले अत्यंत कठोर समर्थक एवं निशा निवारण कार्यक्रम केवल निष्ठा नथिला सेतिपई से बहु पदक्षेप परवर्ती अवस्था सरकार भी नेले पाखेरे नवकृष्ण चौधरी अन्य किसी राजनेता बस था मोर सौभाग्य थिला मु मध्य छिड़ा होता है बिजु बाबू सिगरेट टिके खाऊ जेते बेले बसिकी खाऊ बसवार ढंग एक निरा ढंग राजकीय ढंग से बस सिगरेट भी राजकीय भाव में खाऊ जो मोराजी भाई प्रवेश कले नवकृष्ण चौधरी से मध्य निशा निवारण सपक्षवादी जिते कि गंध आसला नवकृष्ण चौधरी टिके बुलिकी देखुं बिजु बाबू से सिगरेट जो धरी अदा खाई हाथ में दल जाए हाथ निश्चित भाव में फोटका हो किंतु मोराजी भाई और नवकृष्ण चौधरी सामने घुंचिक बसते पाखे ना कि जो गंध कारण बोले ये गोटे छोटिया घटना नुहे एर मुझे देख ली गोटे कटे भक्ति अच्छी आ गोटे कटे साहस अच्छी गोटे घटना घटले कूल सामना करहब तत्कालीन जी मुख्यमंत्री थे जो इमरजेन्सी लड़े होता स्वर्गत श्रीमती नंदिनी शतपथी से उत्कल विश्वविद्यालय कैंपस को
बाहर लोकों सहयोग में आसे कारण छात्र संसद आम समस्त जो निर्वाचित प्रतिनिधि थी मुख्यमंत्री डाकिल विजु बाबू डाकि कृष्ण महता डाकि नवकृष्ण चौधरी डाकि बहु पूर्वतन मुख्यमंत्री आसते से घटना अति अघटन घटला बाहर लोक आसी उत्कल यूनिवर्सिटी कैंपस भितर पशिले अनेक रक्ताक्त हेले छात्र नेता माड़ खाइले विजु बाबू खबर पाइले से चुप ही बस लोक नुहत से लोकदल कार्यालय जोटी था लोकदल कार्यालय से बसता खबर पाइले विजु बाबू संध्या समय तुरंत से घटनास्थल पहुँचले ये अघटन जो घटू विजु बाबू पहुँचला जो मैंने आक्रमणकारी थे से बहुत थे किए ठेगा बाड़ी धरिकी से एक संघर्षमय परिस्थिति से पहुँचीगले से आउ क्या क्या साज्य नाक नहीं निजे गाड़ी से जो कलिंग रथ से पिकअप भ्यान ओह्ल पड़ी केते ठेगा उपरे टंगाई हाथ देखिए निजे एकुटिया सामना कले कौन पुलिस कौन समर्थक ना जो मैंने आक्रमण करने को आसते विजुओं व्यक्तित्व यह भाव में थी एवं साहस को देखिए से पछगुंचा दे बहुत निश्चित भाव गोटे रिस्क नहीं गले अन्य कौन लोक ये भाव रिस्क नहीं पार्बन ये गोटे वातावरण जोटी उत्तेजना रही जोटी हिंसा घटी जारी लगी जाकुटिया सामना कले कि समय पर जो मैंने आम छात्र मैंने भयभीत ही पलि जाइए विजु बाबू ढड़ा हवा करके साहस कौन समस्ते आसीगले मुझे घटनाटी ये अवतारणा खोली साहसर अन्यतम उदाहरण मुँह तो आज देखनी मोर केवल शुणी पढ़ी मुहर भी शुणी कौली भाव में मोहम्मद हट्टा को से आनी इंडोनेशिया जो मुक्ति युद्ध भूमिका कौन थी कि घटना प्रत्यक्षदर्शी भाव में मुझे देखिली और घटनाटी मनु भूल विजुंकर कौली साहस सहित गोटे परिस्थिति को सामना करवा एवं ये जो सिगरेट टाक हाथ में दली दवा ये मत गोटे अविस्मरणीय आज मन पड़े कौली पोजे बसते कौली भाव में आणले नवम प्रति भक्ति अच्छी मराज भूमि व्यक्ति हाथ में दली दे रखीदे आउ गोटे घटना सरकार आसला 1990 मसीह मुख्यमंत्री हेले जनश्रोत सात निष्पत्ति जे एलटीसी जो लिव ट्रैवलिंग थिला जो अलाउंस पाउथिले एवं सेतबल्लो जहाँ खर्च काट होता से किसी सुविधा जोटी मिलूला सरकार कर्मचारी तो काटिले अवसरकालीन भत्ता भली जो पाते छुट्टी यूटिलाइज करूले से काटिदेले अन्य राज्य मैंने कले नहीं ओडिशा कला बहु विरोध है एपरिक समस्त सेक्रेटेरिएट एम्प्लॉईज तो आरंभ कर राज्य सरकार एम्प्लॉईज समस्ते विजु एक निष्पत्ति विरुद्ध प्रतिवाद कले विभिन्न घटना घटला केवल घटना घटलानी जितने शीर्ष स्थान में पहुँचिकी बहुवार मुँह व्यक्तिगत भाव कही अन्य किसी कही थे आपड़ी भाव में कर्मचारी मानक हस्टाइल करूँ ना मुझे कहली जे डोंट क्वारल विथ योर टूल्स उत्तर थिला डोंट टीच मी आई नो व्हाट टू डू व्हाट नॉट टू डू एभली भाव में निष्पत्ति से अटल रहिले एवं गोटे अघटन विजुंक संगे घटला कर्मचारी मान कर्मचारी मानक आक्रमण शिकार विजु तलू को ओल्लैक आस सेक्रेटेरिएट बारंडार से एवं सब जमी पुलिस आदव कायदा मुख्यमंत्री आसा पूर्व सब क्लीयर हे रास्ता घाट टू आरंभ कर सब ट्राफिक बंद हो ये विजु पट्टनायक नुहत सी तर सर घंटा देखिए समय निर्घंट उपर सब कम करती निर्दिष्ट समय पांचटा बेले ओह्ल से चाहिए सेक्रेटेरी ओल्लैक कोई प्रोग्राम को जीवा लगे और किसी कर्मचारी खराब व्यवहार कर आक्रमण कले कि विजु बाबू पछे जावा लोक देखिले गंडगोल हे ताक भी सामना कले गोटे फूल कुंड नहीं विजु बाबू मुंडे पकईदेप दुस्साहस कर सौभाग्य क्रमे से घटन विजु बाबूर आहत ही नाले कि दुर्व्यवहार है ये घटना समस्त भितर स्तब्ध हो गले केवल ओडिशार सेक्रेटेरी घटना नुहे भारत वर्ष जी शुणिले विजु पट्टनायक भली मुख्यमंत्री विजु पट्टनायक भली जी स्वाधीनता संग्रामी जहाँ हाथ में केड़ी बेड़ी आए पिंधे अंटार ओड़ी पिंधि जे रही प्रति ये घटना घटला और जड़े वैमानिक पायलट साहसी सेक्रेटेरी भितर घटना घटला ये चर्चार विषय वस्तु है कि विजु बाबू तुरंत जहाँ शेड्यूल थिला निर्धारित तो कार्यक्रम अनुसार गोटे सभा थिला गाड़ाकोण पाखे से सभा को गले निर्वाचन मंडी भुवनेश्वर थाए जहाँ नॉर्मल कार्य कले कि गोटे अघटन घटी से चिंता नाला
ଏବଂ କେବଳ ସେତିକି କଲେନି, ଫରେନ୍ ଡେଲିଗେଟ୍ସ ଆସିଥିଲେ ବୋଧେ କେଉଁ ପଞ୍ଚତାରକା ହୋଟେଲରେ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ଥିଲା। ସେ କାର୍ଯ୍ୟକ୍ରମ କଲେ କରି ଠିକ୍ ନିର୍ଦ୍ଧାରିତ ସମୟରେ 8:30 ଯାଇକିରି ତାଙ୍କ ନବୀନ ନିବାସରେ ତାଙ୍କର ଅଭ୍ୟାସ ଥିଲା। ସବୁ କାମଦାମ ସାରିଲା ପରେ କିଛି ପଢ଼ାପଢ଼ି କରିବେ ଏବଂ ଅନ୍ୟ ଲାଇଟ୍ ଅଫ୍ କରିବେ, କେବଳ ତାଙ୍କ ଟେବୁଲ୍ ଲ୍ୟାମ୍ପଟି ସେ ଜଳୁଥିବ, ତାରି ଭିତରେ ସେ ନବୀନ ନିବାସର ଉପର ମହଲାରେ ବସିକିରି ଏ ସମସ୍ତ କାର୍ଯ୍ୟକ୍ରମ କରିବେ। ଆମେ ସମସ୍ତେ ଯେଉଁମାନେ ଥିଲୁ ମନ୍ତ୍ରୀ ପରିଷଦ ସଭ୍ୟ ବିଧାୟକ ସମସ୍ତେ ପାର୍ଟି ଅଫିସରେ ଏକାଠି ହେଲୁ ଏବଂ ବିଜୁଙ୍କ ପାଖକୁ ସମସ୍ତେ ଗୋଟିଏ ସ୍ୱରରେ ଯାଇକରି କହିବୁ ଯେ ଏଇ ଯେଉଁ କର୍ମଚାରୀମାନଙ୍କର ଯେଉଁ ଭତ୍ତା କାଟି ଦିଆଯାଇଛି ସରେଣ୍ଡର ଲିଭ୍ ଆଉ LTC, ୟାକୁ ପ୍ରତ୍ୟାହାର କରାଯାଉ। ବିଜୁଙ୍କୁ ଯେତେବେଳେ ଦେଖିଲେ ଆମେ ସମସ୍ତେ ଗୋଟିଏ ସମୟରେ 8:30 ଆସୁଛନ୍ତି, ସେଉଠୁ କହିଲେ ଏବେ କାହିଁକି ଆସିଲ, କ'ଣ ପାଇଁ? ଧୀରେ ଧୀରେ ଆମେ ଉପରକୁ ଉଠିଲୁ, ଆଉ କାହାର ସାହସ ନାହିଁ ବିଜୁଙ୍କ ମୁଡ଼୍ ଦେଖିକି ଯେ ତାଙ୍କୁ କହିବା ପାଇଁ। ଏ କଥା ବହୁ ମନ୍ତ୍ରୀ ପରିଷଦର ବହୁତ ସିନିୟର ଲୋକ ଥିଲେ, ମୁଁ କା ନାଁ ନେବା ପାଇଁ ଚାହେଁ ନା। ଯେତେବେଳେ ବିଜୁଙ୍କର ମତ ହେଲା ସ୍ପଷ୍ଟ ନାହିଁ, ସେ କହିଲେ ଦେ 2% ଅଫ୍ ଦି ଟୋଟାଲ ପପୁଲେସନ୍, ମୁଁ ଯାହା କରିଛି ରାଜ୍ୟବାସୀଙ୍କ ପାଇଁ କରିଛି, ଠିକ୍ କରିଛି, ମୁଁ ସେଥିରେ କୌଣସି ପ୍ରକାର ପରିବର୍ତ୍ତନ କରିବି ନାହିଁ। କିନ୍ତୁ ପାର୍ଟି ଅଫିସରେ ଯେଉଁ ନେତାମାନେ ବସିଥିଲେ ସମସ୍ତେ କହିଥିଲେ ଯେ ଆମେ ଯିବି 1 ଟୋନ୍, ଏଇଟା ବିଜୁଙ୍କୁ କିଛି ସରକାରୀ କର୍ମଚାରୀ ପ୍ରଭାବିତ କରି କରିଛନ୍ତି, ତାଙ୍କ କଥାରେ ନ ପଡ଼ି ଇଏକୁ ପ୍ରତ୍ୟାହାର କରାଯାଉ। ମୁଁ ଏ ପରିସ୍ଥିତି ଦେଖି ଯେତେବେଳେ ସମସ୍ତେ କେହି ମୁହଁ ଖୋଲୁନାହାନ୍ତି, ଭୟରେ ମୁହଁ ଖୋଲୁନାହାନ୍ତି, କିନ୍ତୁ ଭିତରେ ତାଙ୍କର ମତ ଅଲଗା, ମୁଁ ଖୋଲି ମୁଁ କହିଲି ସାର୍ ଏଠି ଯେଉଁମାନେ ଆପଣଙ୍କ ପାଖକୁ ଆସିଛନ୍ତି ଆଜି ଯେଉଁ ମତ ଦେଉଛନ୍ତି, ଏପରିକି ବିଜୁଙ୍କ କଥାରେ ସ୍ୱର ମିଳେଇକିରି ଆହୁରି 2 ଷ୍ଟେପ୍ ଗଲେ କିଛି ମନ୍ତ୍ରୀ ଯେଉଁମାନେ ହୋଇଥିଲେ, ବୋଲି ସେଠି ଭିନ୍ନ କଥା କହି ଆସିଛନ୍ତି ପାର୍ଟି ଅଫିସରୁ। ସତ କଥା କହିବା ପାଇଁ ସାହସ ନାହିଁ। ସେ ମୋତେ କହିଲେ ତୁ ଯା ତାଙ୍କ ଭାଷାରେ କହନି, ତୁ ବେଶୀ ମୋତେ ବୁଝାଇବା ପାଇଁ ଚେଷ୍ଟା କରୁଛୁ, ତୋର ସାହସ ବେଶୀ ଅଛି। ମୁଁ କହିଲି ନାହିଁ ସାର୍, ମୁଁ ଆଇ ୱିଲ୍ ନଟ୍ ଡେୟାର୍ ଟୁ ଡୁ ଦ୍ୟାଟ୍। କିନ୍ତୁ ହମ୍ବଲି ମୁଁ ନମ୍ର ଭାବରେ କହିବା ପାଇଁ ଚାହେଁ ଯେ ଆପଣ ଏ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ଇଏ ମତ ବିଭିନ୍ନ ହେଉଛି, ଆମେ ଆମ କର୍ମଚାରୀମାନଙ୍କୁ ଯେତେବେଳେ ଆମ କାର୍ଯ୍ୟଶୈଳୀରେ ତାଙ୍କୁ ବିରୋଧ କରୁଛୁ, କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମରେ ଅନ୍ତରାୟ ସୃଷ୍ଟି କରୁଛି କହି ମୁଁ ସେଠି ଯୁକ୍ତି କରିଥିଲି। ସେ ଯୁକ୍ତିରେ ଥିଲା ଯେ ଆପଣଙ୍କର ଯିଏ ଚପରାସି, ଯିଏ ଆପଣଙ୍କର ଜମାଦାର ଅଛି, ଯିଏ ଆପଣ ପିଅନ ଅଛି, ତା'ର LT ସରେଣ୍ଡର ଲୋ କଟିଛି, କିନ୍ତୁ ଆପଣଙ୍କ ସେକ୍ରେଟେରୀ ଯିଏ ଅଛନ୍ତି ସେଥିରେ ପ୍ୟାରିମୋହନ ମହାପାତ୍ର ଥାନ୍ତି, ବୋଲି ତାଙ୍କୁ ପଚାରନ୍ତୁ, ସିଏ ତାଙ୍କ ଦରମା LT ସରେଣ୍ଡର ଲଉଛନ୍ତି। କାରଣ ଏ ଘଟଣାଟି କେବଳ ରାଜ୍ୟ ସରକାରଙ୍କ ପାଇଁ ଲାଗୁ ହୋଇଥିଲା, କେନ୍ଦ୍ର ସରକାର କର୍ମଚାରୀ ଯେହେତୁ IAS ଅଫିସର, IPS, ଯେତେ ଅଲ୍ ଇଣ୍ଡିଆ ସର୍ଭିସର, ତାଙ୍କ ପାଇଁଟି ଲାଗୁ ହୋଇନଥିଲା। ଏକମାତ୍ର ସରକାରୀ କର୍ମଚାରୀ ଯିଏ ଥିଲେ ସେତେବେଳେ ଫାଇନାନ୍ସ ସେକ୍ରେଟେରୀ ଥିଲେ ପ୍ରସନ୍ନ ମିଶ୍ର, ଯିଏ ସିଏ ନିଜ ତରଫରୁ କହିଲେ ମୁଁ ନେବିନି, ଯେହେତୁ ଆମ ରାଜ୍ୟ ସରକାର ଏଭଳି ଅର୍ଥ ବିଭାଗର ଦାୟିତ୍ୱ ଥାନ୍ତି, ତେଣୁ ମୁଁ ନେବିନି, ଆଉ କୌଣସି ଯେଉଁ ଉଚ୍ଚ କର୍ମଚାରୀ କହିନଥିଲେ। ତୁରନ୍ତ ବିଜୁଙ୍କ ପ୍ରଶ୍ନ ଥିଲା ଇଜ୍ ଇଟ୍, ସାଙ୍ଗେ ସାଙ୍ଗେ ଟେଲିଫୋନ୍ଟି ସେଇଠି ଲଗାଇଲେ। ପ୍ରସନ୍ନ ମିଶ୍ର ଥାନ୍ତି ଫାଇନାନ୍ସ ସେକ୍ରେଟେରୀ, ତାଙ୍କୁ ଫୋନ୍ କଲେ, ପ୍ରସନ୍ନ ଇଜ୍ ଇଟ୍ ଏ ଫ୍ୟାକ୍ଟ ଯେ ୟୁ ପିପୁଲ୍ ଆର୍ ଟେକିଂ ଅଲ୍ ଦି ଅଲ୍ ଇଣ୍ଡିଆ ସର୍ଭିସ ପେମେଣ୍ଟ ବା ମାଇ ଷ୍ଟେଟ୍ ଏମ୍ପ୍ଲଇଜ୍ ଅଫ୍ ଦି ଷ୍ଟେଟ୍ ଦେ ଆର୍ ଏବାଉଟ୍ ଅଫ୍ ଦିସ୍ ଫ୍ୟାସିଲିଟିଜ୍? ସେ ଉତ୍ତର ନିଶ୍ଚିତ ଭାବରେ କହିଲେ ହଁ ହେଇଛି। ଭାଇ ସେ ତାଙ୍କ ତରଫରୁ କହିଲେ ସାର୍ ମୁଁ ନେଉନି, ନା ନା ଦ୍ୟାଟ୍ ଇଜ୍ ନଟ୍ ଦି କ୍ୱେଶ୍ଚିନ୍, ୟୁ ହ୍ୟାଭ୍ ନେଭର୍ ଟୋଲ୍ ଲାଇକ୍ ଦିସ୍। ତା ଅର୍ଥ ବିଜୁଙ୍କୁ ସେ କମ୍ୟୁନିକେସନ୍ କରି କୁହାଇନଥିଲା ଯେ ସମସ୍ତ କର୍ମଚାରୀ ଲାଗୁ ହେଲା। ତୁରନ୍ତ ମନ ପରିବର୍ତ୍ତନ କଲେ, ମୋତେ କହିଲେ ଏ ସମ୍ପର୍କରେ ତୁ ଯେହେତୁ ଏ କଥା ଉଠାଇଛୁ, ମୁଁ ଯେତେବେଳେ ସଚିବାଳୟ ଆସିବି ସେତେବେଳେ ମୋତେ ଆସିବ, ମୁଁ ସେମାନେ ଆଲୋଚନା କରିବା ଏବଂ ସମସ୍ତେ ଯେଉଁମାନେ ଯାଇଥିଲେ ମତ ପୁଣି ବୋଧହୁଏ କଲେ ନା ଆଜ୍ଞା ପୁନର୍ବିଚାର ଆବଶ୍ୟକ, ଇଏ ଘଟଣା ମୁଁ ଜୀବନରେ ଭୁଲିପାରିବିନି। ବହୁ ଯେଉଁମାନେ ପ୍ରତ୍ୟକ୍ଷ ଦେଖିଛନ୍ତି ଯେ ଏଭଳି ଭାବରେ କଲେ, ଟିକିଏ ବିଜୁଙ୍କୁ ଗୋଟେ ସତ କଥା କହିଲେ ପ୍ରଥମେ ଟିକିଏ କଡ଼ା ଭାଷାରେ କହନ୍ତି, କଡ଼ା ଗଳାରେ କହନ୍ତି, କିନ୍ତୁ ସ୍ନେହ ମଧ୍ୟ ସେଥିରେ ଥାଏ, ଆଦର ଥାଏ, କଥା ପ୍ରତି ଆପ୍ରିସିଏସନ୍ ଥାଏ, ଖୁବ୍ କମ୍ ନେତାଙ୍କର ଅଛି। ମୁହଁରେ କହିବ ସାର୍ ଏଇଟା ଭୁଲ କରୁଛନ୍ତି ଆପଣ, ଏ କଥାରେ କହିବାର ନାହିଁ। ମୋର ଆଉ ଗୋଟିଏ ଉଦାହରଣ କହୁଛି, କୋଣାର୍କ ଝୋଟକଳ ମୋ ଅଞ୍ଚଳର ଗୋଟିଏ ଝୋଟକଳ, ଯାହାକୁ ମୁଁ ଚାହିଁଲି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ରହୁ, PSC ରହୁ। ସେତେବେଳେ ପ୍ରାଇଭେଟାଇଜେସନ୍ ପ୍ରକ୍ରିୟା 1991 ଆରମ୍ଭ ହୋଇସାରିଲାଣି। ପିଭି ନରସିଂହ ରାଓ ହେଉଛନ୍ତି ପ୍ରଧାନମନ୍ତ୍ରୀ, ମନମୋହନ ସିଂହ ହେଉଛନ୍ତି ତାଙ୍କର ଅର୍ଥମନ୍ତ୍ରୀ, ଏ ଆର୍କିଟେକ୍ଟ ହୋଇଗଲେ ଏଇ ଯେଉଁ ଲିବରାଲାଇଜେସନ୍ ଗ୍ଲୋବାଲାଇଜେସନ୍ର କାର୍ଯ୍ୟକ୍ରମରେ ବିଜୁ ହେଉଛନ୍ତି ସେଇଥିରେ ମଧ୍ୟ ସମର୍ଥ। ସେ କହିଲେ ହେବା ଦରକାର, ପ୍ରାଇଭେଟାଇଜ୍ କର, ପବ୍ଲିକ୍ ସେକ୍ଟର ଫେଲ୍ କରୁଛି। ବହୁବାର ମୋର ଯୁକ୍ତିତର୍କ ତାଙ୍କ ସାଙ୍ଗରେ ହୋଇଛି, କିନ୍ତୁ ସିଏ ତାକୁ ବ୍ୟକ୍ତିଗତ ସ୍ତରକୁ ନେଇନାହାନ୍ତି। ଏପରିକି ବିଧାନସଭାରେ ମୁଁ ଉଠି ତାଙ୍କ ଉପସ୍ଥିତିରେ କହିଛି ନାହିଁ ଏଭଳି ଭାବରେ ହେବନି, ତାଙ୍କର ଆପ୍ରିସିଏସନ୍ ମୁଁ ପାଇଛି। ମୋତେ ମଧ୍ୟ ସେ ଚାହୁଁଥିଲେ ସେତେବେଳେ ମନ୍ତ୍ରୀ ପରିଷଦ ନେବା ଲାଗି, ଅନ୍ୟମାନଙ୍କ ଜରିଆରେ କହିଥିଲେ,
ମୁଁ ହାତ ଯୋଡ଼ିକି କହିଥିଲି, ମୁଁ କହିଲି ବାହାରେ ରହିକରି ଏମ୍ ଏଲ୍ ଏ ହିସାବରେ ଅଧିକ କାମ କରିପାରୁଛି, କାରଣ ଆମର ବହୁ ବନ୍ଧୁ ଯେତେବେଳେ ମନ୍ତ୍ରୀ ଭିତରେ ଥିଲେ, ମନ୍ତ୍ରୀ ତ ଚାହିଁବା କିରି ବିଜୁଙ୍କ ପାଖରେ ମାଗିବା ପାଇଁ ମୁଁ ଚାହିଁନଥିଲି, ସିଏ ଇଚ୍ଛା ପ୍ରକାଶ କଲେ ବହୁ ମାନେ ମନ୍ତ୍ରୀ ହେବା ଲାଗି ତାଙ୍କୁ ଯେଉଁଭଳି ଭାବରେ ବିଭିନ୍ନ ଉପାୟ ଲବି କରୁଥିଲେ। ତେଣୁ ଏଇ ଘଟଣାଟି ପ୍ରମାଣ କରୁଥିଲା ଯେ ତାଙ୍କ ବିଜୁବାବୁଙ୍କ ସାଙ୍ଗରେ ସମ୍ପର୍କ କେବଳ ନଥିଲା, ଗୋଟେ ସମ୍ପର୍କର ଯେଉଁ ଶୈଳୀ ଧାରା ମୋର ମଧ୍ୟ ତାଙ୍କ ସାଙ୍ଗରେ ଭିନ୍ନ ଥିଲା। ପରବର୍ତ୍ତୀ ଅବସ୍ଥାରେ ମୋତେ ଡାକିଲେ, ଏମ୍ପ୍ଲଇଜ୍ମାନଙ୍କୁ ଡାକିଲେ, ଆଉ କିଛି ଆମର ତତ୍କାଳୀନ ଯେଉଁମାନେ ଥିଲେ ସେ ସମୟରେ ଯେଉଁ ରାଜନେତାମାନେ ଥିଲେ, ସେ ମନ୍ତ୍ରୀ ପରିଷଦ ଥିଲେ, ତାଙ୍କୁ ବସି ଏକ ସମାଧାନ ହେଲା। ଏପରିକି ପାରିବ ମଧ୍ୟ ରାଜି ହୋଇକରି କହିଲେ ଯେ ନାଇଁ ଏଇଟା ଠିକ୍ କଥା, ଆମେ ତାଙ୍କୁ ଉଠାଇଦେବା। ଏବଂ ତାପରେ ସେଇ ଏମ୍ପ୍ଲଇଜ୍ମାନେ ତାଙ୍କୁ ଫୁଲ ଦେଇକରି ସ୍ୱାଗତ କଲେ, ଏବଂ ତା ପାଞ୍ଚ ଦିନ ପରେ ସେ ଅବସ୍ଥା ବଦଳିଗଲା। ବିଜୁ ତାଙ୍କୁ ମନ ଭିତରେ କିଛି ରଖିଲେ ଏବଂ କହିଲେ କାହା ନାଁରେ ମକଦ୍ଦମା ହେବନି, ଯିଏ ବ୍ୟବହାର କରିଛନ୍ତି ସମସ୍ତଙ୍କୁ ଛାଡ଼ କରିଦେଲେ। ଇଏ ମଧ୍ୟ ଏକ ଇତିହାସ ହେଲା ଓଡ଼ିଶା ଏବଂ ଭାରତବର୍ଷର ଅନନ୍ୟ ଇତିହାସ। ତାଙ୍କର ଶାସନ କରିବାର ଯେଉଁ ଆଭିମୁଖ୍ୟ ଥିଲା ଯେ ବିକାଶ ହେଉଛି ମୁଖ୍ୟ, ଡେଭଲପମେଣ୍ଟ, ଭାରି ବ୍ୟସ୍ତ ହେଉଥିଲେ। ଲେବର ଲାଇସେନ୍ସ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଓଡ଼ିଶାରେ ଇସ୍ପାତ କାରଖାନା କେମିତି, ବଡ଼ ବଡ଼ ହେଭି ଇଣ୍ଡଷ୍ଟ୍ରିଜ୍ କଥାଟା ବେଶୀ ସେ କହୁଥିଲେ। ସେ ନେହେରୁ ଏରାରେ ଯେତେବେଳେ ରାଜନୈତିକ କାର୍ଯ୍ୟକ୍ରମ କରିଥିଲେ, ଯେଉଁ ସମୟରେ ଇଣ୍ଡଷ୍ଟ୍ରିଜ୍ର ଗ୍ରୋଥ୍ର ଆବଶ୍ୟକ ଥିଲା ଏବଂ ଓଡ଼ିଶା କେମିତି ଦ୍ରୁତ ଶିଳ୍ପାୟନ ହେବ, କେବଳ ସ୍ଲୋଗାନ ନୁହେଁ, କାର୍ଯ୍ୟକ୍ରମ ସେ କରିଥିଲେ। ଅନେକ ସମୟରେ ଭାବିକନ୍ତି ଓଡ଼ିଶାରେ ମୁଁ ଏଇଭଳି ଭାବରେ ମାନଚିତ୍ର ଆଙ୍କିଥିଲି, କାରଣ ଯେଉଁ ପାରାଦ୍ୱୀପ ବନ୍ଦର ତିଆରି ହେଲା, ପାରାଦ୍ୱୀପ ବନ୍ଦରକୁ ସଂଯୋଗ କରିବେ, କହିଲେ ଏଠି ହେଉଛି ଖଣି, ଡୁବୁରି ଏରିଆ, ଦୈତାରୀ ମାଇନ୍ସ, ଏବଂ ଏଠି ମୋର ପାଣି ପାରାଦ୍ୱୀପ, ଏ ଦୁଇଟା ଯାକ ଯୋଡ଼ା ହେବ ଏକ୍ସପ୍ରେସ୍ ହାଇୱେ କଲେ। ଏବଂ ଏକ୍ସପ୍ରେସ୍ ହାଇୱେ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛି, ତାରି ଭିତରେ ଲାଇଫ୍ ଲାଇନ୍ ହୋଇକରି ଯାଇଛି। ଅନ୍ୟ ସମସ୍ତ ଇଞ୍ଜିନିୟର ବିଜୁଙ୍କ ମୁହଁରୁ ମୁଁ ଶୁଣିଛି ସେମାନେ ମନା କଲେ ସମ୍ଭବ ନୁହେଁ। ସେ ତତ୍କାଳୀନ ଯେ ଚିଫ୍ ଇଞ୍ଜିନିୟର କହିଲେ ଯେ ସମ୍ଭବ ନୁହେଁ, ଟୁମରୋ ଆଇ ୱିଲ୍ ଫାଇଣ୍ଡ ଏ ନ୍ୟୁ ଚିଫ୍ ଇଞ୍ଜିନିୟର ହିୟର୍, ହି ୱିଲ୍ ଡୁ ଦିସ୍, ଆଇ ୱାଣ୍ଟ ଦିସ୍, ଦିସ୍ ୱିଶେସ୍, ୱିଶେସ୍ ତାଙ୍କ ବ୍ୟକ୍ତିଗତ ୱିଶେସ୍ ନୁହେଁ, ରାଜ୍ୟବାସୀଙ୍କ ଇଚ୍ଛାକୁ ପରିଣତ କରିବା ପାଇଁ ପ୍ରଶାସନକୁ ସେଇଭଳି କାର୍ଯ୍ୟ ସେ ଲଗାଇ ପାରୁଥିଲେ। ଏବଂ ତାଙ୍କର ଇଣ୍ଡଷ୍ଟ୍ରିଆଲ ପ୍ରୋସେସ୍ ଭିତରେ ଇଣ୍ଡଷ୍ଟ୍ରିର କେତେ ବିକାଶ ସାଙ୍ଗରେ ରାଜ୍ୟର ଅଭିବୃଦ୍ଧି ଗ୍ରୋଥ୍ ହେବ ତା ସାଙ୍ଗରେ ଯୋଡ଼ା ହୋଇଥିଲା। ଏଇ କେବଳ ଖାଲି କିଛି ନିର୍ଦ୍ଦିଷ୍ଟ ଶିଳ୍ପ କଥା କହୁଥିଲେ, ଏବଂ ଶାସନର ସଂସ୍କାର ଆଣିବା ପାଇଁ ଏ ଯେଉଁ ରେଡ୍ ଟେପି ଜିମିକୁ ବହୁତ ବିରୋଧ କରୁଥିଲେ। ସେ ଫାଇଲ୍ ଯିବ ଏଇ ଯେଉଁ ପ୍ରସଙ୍ଗରେ ମୁଁ ଗୋଟିଏ ଘଟଣା ମୋର ଯାହାକୁ ଭୁଲି ପାରିବିନି, ଜଣେ ଗୋଟିଏ ଏମ୍ପ୍ଲଇଜ୍ ସସ୍ପେଣ୍ଡ ହେଲେ ଆକ୍ରୋଶର ଶିକାର ହୋଇକରି, ବହୁତ କଥା ନର୍ମାଲି ଫାଇଲ୍ ଯାଏ, ମୁଁ ତାକୁ ବହୁତ ପରେ ତା'ର ଡିସମିସାଲ୍ ହୋଇଗଲା। ଡିସମିସାଲ୍ ପରେ ବି ତାଙ୍କ ପାଖରେ ଆଉ ନାହିଁ, ସେ ରାସ୍ତାରେ ବୁଲୁଥାଏ। ଦୁଃଖରେ କହିଲେ ମୁସଲିମ ଏମ୍ପ୍ଲଇଜ୍, ସେ ଥିଲା ଆମର ଯେଉଁ ଫୁଡ଼୍ କର୍ପୋରେସନ୍ ଗୋଡ଼ାଉନ୍ ହୁଏ, ସେଇ ଗୋଡ଼ାଉନ୍ ୱେୟାର୍ ହାଉସ୍ ଗୋଟେ ଗୋଡ଼ାଉନ୍ ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ମୁଁ ଥରେ ସକାଳେ ବିଜୟଙ୍କୁ ଭେଟିଲି, କିଛି ମୁସଲିମ ନେତା କେହି ଇଣ୍ଡିଭିଜୁଆଲି କାମ କଲେ ବିଜୟ ପ୍ରଥମେ ଆଗ ବିରକ୍ତ ହୁଅନ୍ତି, ବଟ୍ ୟୁ ଆର୍ ନଟ୍ ଥିଙ୍କିଙ୍ଗ୍ ଅଫ୍ ଦି ଷ୍ଟେଟ୍, ଥିଙ୍କିଙ୍ଗ୍ ଅଫ୍ ପେଟି ଥିଙ୍ଗସ୍, ତାଙ୍କ ଯେଉଁ ଭାଷାରେ କହନ୍ତି। ମୁଁ ବହୁତ ଦେଖିଲି ଆବଶ୍ୟକତା ଅଛି, ମୁଁ କହିଲି ମୁଁ ସାର୍ ଏଇ ଅସୁବିଧା ହେଇଛି, ବୁଝାଇଲି, ଧୈର୍ଯ୍ୟ ସହ ଶୁଣିଲେ, ସେ କନ୍ଭିନ୍ସ ହେଇଗଲେ କାଗଜ ଆଣେ, ସେଉଠୁ ଅର୍ଡ଼ର କରିଦେଲେ, ଯେଉଁ ଅର୍ଡ଼ର ନର୍ମାଲି କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଫାଇଲ୍ ଆସିବ, ଅନୁମାନ ରିପୋର୍ଟ ମାଗିବେ, ନଥିଙ୍ଗ୍ ଡୁଇଙ୍ଗ୍। ଇଏ ହେଲା ଶାସନର ଗୋଟିଏ, ଯଦି ଆଭିମୁଖ୍ୟ ସ୍ପଷ୍ଟ, ଲକ୍ଷ୍ୟ ଯଦି ସ୍ପଷ୍ଟ, ମାନସିକତା ଯଦି ସ୍ପଷ୍ଟ ଅଛି, ସେଥିରେ ଆଉ ରେଡ୍ ଟେପିଜିମ୍ କରି ଫାଇଲ୍ ତଳୁ ଆସୁ, ତାଙ୍କ ନୋଟ୍ ଦେଖନ୍ତୁ ଦେଖୁନଥିଲେ, ସବୁ ସମୟରେ ଗୋଟିଏ କାଗଜରେ ବଦଳି ହୋଇଯାଉଥିଲା, କାଗଜରେ ଚାକିରି ହେଉଥିଲା। ଅବଶେଷ ରହିଲା ଓଡ଼ିଶାରେ ଏଇ ଯେମିତି ସ୍ଥିତି ଇସ୍ପାତ କାରଖାନାକୁ ଉଚ୍ଛେଦ କରିପାରିଲେନି, କାରଣ ସ୍ୱରାଜ ପାଲକୁ ଡାକି ଆଣିଥିଲେ, ଯେଉଁଠି ମେସ୍କୋ ପ୍ଲାଣ୍ଟ ହେଲା ସେଠି ସେ ଆରମ୍ଭ କରିଥିଲେ, କଦମ ଗଛ ଲଗା ହେଇଥିଲା, ଆମେ ବହୁ ଲୋକ ନେଇଯାଇଥିଲୁ ସବୁ ବିଭିନ୍ନ ଅଞ୍ଚଳରୁ ସେ ସମାବେଶକୁ ପହଞ୍ଚିବା ପାଇଁ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହୋଇପାରିନଥିଲା। ବିଜୁଙ୍କର ଆଉ ଗୋଟେ ଅବଶେଷ ରହିଲା, ତାଙ୍କ ସାଙ୍ଗରେ ଥିବା ଯେଉଁ ନେତାମାନେ, ତାଙ୍କ ଭିତରେ ମଧ୍ୟ ଅନ୍ତର୍ଦ୍ୱନ୍ଦ କାରଣରୁ 1995 ଆମ ସରକାର ଆସିଲା, ମୁଁ ତ ବିଧାନସଭାକୁ ନିର୍ବାଚିତ ହେଲି, ଆଉ ବନ୍ଧୁ ନିର୍ବାଚିତ ହେଲେ, କିନ୍ତୁ ଆମର ମେଜରିଟି ହେଲାନି, ବିଜୁଙ୍କ ହାତରୁ ଶାସନ ଖସିଗଲା। ଶାସନ ହୁଏତ 1995ରୁ 2000 ବିଜୁ ପଟ୍ଟନାୟକ ହାତରେ ଥାଆନ୍ତା, ତାହେଲେ ଗୋଲ୍ଡେନ୍ ଏରାର ଯେଉଁ ଆରମ୍ଭ କରିଥିଲେ ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥାଏ, ଇଏ ତାଙ୍କ ମନରେ ବହୁତ ଅବଶୋଷ। ତୃତୀୟ ଅବଶୋଷ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଯାଇଥିଲେ, ଯେତେବେଳେ ବିରୋଧୀ ଦଳକୁ ଏକାଠି କରିକରି ଅଣ କଂଗ୍ରେସ ବାଦକୁ ଯିଏ ପ୍ରତିଷ୍ଠା କରୁଥିଲେ, ନବୀନ ତାଙ୍କର 3 ଔରଙ୍ଗଜେବ ରୋଡ଼ ଯେଉଁଠି ସେଣ୍ଟର ହୋଇଥିଲା, କିଛି ପ୍ରସ୍ତାବ ଆସିଥିଲା ବିଜୁ ପ୍ରଧାନମନ୍ତ୍ରୀ କରିବା ଲାଗି, କିନ୍ତୁ ସେତେବେଳେ ଆମର ମଧ୍ୟ କିଛି ଭାରତବର୍ଷର ତନୁମାନେ ଓଡ଼ିଶାକୁ ସହ୍ୟ କରନ୍ତିନି, ଓଡ଼ିଶାର ଲୋକ ବି ଯେଉଁମାନେ ନେତା ସେମାନେ ଯଦି ସେଭଳି ଭାବିଗ୍ରହଣ ହୋଇଥାଉ, ହୁଏତ ସେ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ। ପ୍ରଧାନମନ୍ତ୍ରୀ ମେଟେରିଆଲ ସେ ତାଙ୍କୁ ଓଡ଼ିଶାର ଛୁଟିଆ ଲାଗୁଥିଲା, କାରଣ ତାଙ୍କର ଯାହା ଚିନ୍ତା କରିବାର ଯେଉଁ ଦିଗନ୍ତ,
ଏତେ ପରିବ୍ୟାପ୍ତ ଥିଲା, ଏତେ ତାଙ୍କର ଭିଜନ ଥିଲା, ଯେଉଁ ଭିଜନଟା ସାରା ଦେଶ ଏବଂ ଦେଶ ସୀମାକୁ ଯାଇକି ପୃଥିବୀର ଭିଜନ କରୁଥିଲେ, ଯେଉଁଥିପାଇଁ ତିନୋଟି ରାଷ୍ଟ୍ର ତାଙ୍କୁ ସମ୍ମାନ ଦେଖାଇଲେ, ଇଏ ମଧ୍ୟ ଅବଶ୍ୟ ମନରେ। ଏବଂ କ୍ଷମତା ଆସିବ ନ ଆସିବ ବୋଲିକିନା କ୍ଷମତାକୁ ସେ ଭାବୁଥିଲେ କାମ କରିବାର ଏକ ମାଧ୍ୟମ। ସେ ବିରୋଧ ଦଳରେ ରହିକରି ମଧ୍ୟ ସେଇଭଳି ଭାବରେ ଶାସନ କରୁଥିଲେ, ତାଙ୍କର ଯେଉଁ କ୍ଷମତା ପ୍ରୟୋଗ କରୁଥିଲେ, ଯାହା ଶାସକ ମୁଖ୍ୟମନ୍ତ୍ରୀ ବି ସାହସ କରୁନଥିଲେ। ଯଦି ବିରୋଧୀ ଦଳ ନେତା ହିସାବରେ ବିଜୁ ପଟ୍ଟନାୟକ ପହଞ୍ଚୁଥିଲେ, ମୋର ମନେ ଅଛି ଗୋଟେ ବିଧାନସଭାରେ ପ୍ରଶ୍ନ ଥିଲା, ମୋର ଏକ ଘଣ୍ଟା କାଳ ବିଧାନସଭା ପ୍ରଶ୍ନବେଳେ ଚାଲିଲା, ଓଡ଼ିଶାର ଦଶମ ଅର୍ଥ କମିଶନରୁ ଟଙ୍କା କାଟି ଦିଆଯାଇଛି। ସେ ପ୍ରଶ୍ନ ମୋର ଥିଲା, ଜେ ବି ପଟ୍ଟନାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଉତ୍ତର ଦେଲେ ବିଜୁ ବାବୁ ମଧ୍ୟରେ ଛିଡ଼ା ହେଲେ, ସିଏ ଓଡ଼ିଶା କେମିତି ଫିସ୍କାଲ ଅଟୋନମି କଥା କହୁଥିଲେ, ଯେ ରାଜ୍ୟମାନଙ୍କୁ ଅର୍ଥନୀତି ସ୍ୱାଧୀନ ଦେବ। ସେ ତାଙ୍କ ଭାଷାରେ କହିଲେ, ଦିସ୍ ବ୍ଲଡି ଫାଇନାନ୍ସ କମିଶନ କ୍ରିଏଟିଂ ଅଲ୍ ବଟଲ୍ ନେକ୍, ଦେ ଆର୍ ନଟ୍ ଟେକିଂ ଦି ଗ୍ରାଉଣ୍ଡ ରିଏଲିଟି ଇନ୍ ଟୁ କନ୍ସିଡ଼ରେସନ୍। ଏଭଳି ଭାବରେ ତାଙ୍କର କହି ଏବଂ ଏଭଳି ଭାବରେ ବକ୍ତୃତା ଦେଲେ, 1 ଆୱାର ଯାହା କ୍ୱେଶ୍ଚିନ୍ ହେଲା, ସେ ଗୋଟିଏ କ୍ୱେଶ୍ଚିନ୍ରେ ଡିଭୋଟ୍ ହେଲା, ଏଣ୍ଟାୟାର ହାଉସ୍ ଶୁଣିଲା ତାଙ୍କୁ, ରାପ୍ଟ ଆଟେନ୍ସନ୍। ଯେତେବେଳେ ରିପ୍ଲାଏ ବି ଦିଅନ୍ତି, ସେ କାଗଜପତ୍ର ଖୋଜନ୍ତିନି, ଅଫିସ୍ ଓନ୍ କରନ୍ତି। ଏ ଯେଉଁ କହିଲେ, ମୋ ବନ୍ଧୁକ ପୋଲିସ ହାତରେ, ଗୁଳି ମୋ ହାତରେ କହିଲେ, ତାଙ୍କର ପ୍ରଫେଟିକ୍ ୱାର୍ଡ଼ସ୍ ହେଉଛି, ମୋର ଆଜି ମନେ ପଡ଼େ, ଥ୍ରୀଲିଂ ହେଉଛି ମନରେ। ହୋମ୍ ଡେ ଏ ଯେଉଁ ରାଜ୍ୟପାଳଙ୍କ ଭାଷଣ ଥିଲା, ଉତ୍ତର ଦିଅନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ଯେଉଁ କନକ୍ଲୁଡ଼ିଂ ସେ କହିଲେ, କହିଲେ, ଇଫ୍ ସମ୍ ୟୁ କ୍ୟାନଟ୍ ଗିଭ୍ ଲାଇଫ୍ ଟୁ ସମ୍ବଡ଼ି, ୟୁ ଡୁ ନଟ୍ ହାଭ୍ ଏନ୍ ଏ ରାଇଟ୍ ଟୁ ଟେକ୍ ଆୱେ ସମ୍ବଡ଼ିଜ୍ ଲାଇଫ୍। ଯଦି ଆମେ ଜୀବନ ନ ଦେଇପାରିବା, ଜୀବନକୁ କାଠୁ କାଢ଼ି ନେବାର ନାହିଁ। ଯେଉଁଥିପାଇଁ କହିଲେ, ଯେ ଯେତେବେଳେ ଯାହା କେଉଁଠି ଗୁଳି ଚାଳନା ହେବ, ହେଡ଼୍କ୍ୱାର୍ଟରରୁ ପରମିସନ୍ ନେବ। ସେଇଥିପାଇଁ କୁହାଗଲା, ବନ୍ଧୁକ ପୋଲିସ ହାତରେ, ଗୁଳି ହେଉଛି ରାଜ୍ୟ ବିଜୁ ପଟ୍ଟନାୟକଙ୍କ ପାଖରେ। ତା ଅର୍ଥ ହେଉଛି ଯେ ହଠାତ୍ କିଣି ମବ୍କୁ କୌଣସି ପୋଲିସ ଗୁଳି ଚାଳନା ନ କରୁ, ଜୀବନ ତାଙ୍କ ପ୍ରତି ବହୁତ ମୂଲ୍ୟବାନ ଥିଲା, ବହୁତ ସମ୍ବେଦନଶୀଳ ଥିଲେ। ତାଙ୍କର ଛୋଟି ଛୋଟି କଥାରେ ସାଧାରଣ ଲୋକଟାକୁ ଦେଖିଲେ ତାଙ୍କ ମନ ଭିତରେ ମଧ୍ୟ ଥ୍ରୀଲିଂ ହେଉଥିଲା। ଏଇଭଳି ଭାବରେ ସେ ଗୋଟିଏ ମିଶ୍ରଣ ଥିଲେ, ଗାନ୍ଧୀଙ୍କ ବିଚାର, ଏ ଯେଉଁ ଖଦି କାହିଁ ଶେଷ ପର୍ଯ୍ୟନ୍ତ ପିନ୍ଧିଲେ, ଅନ୍ୟ ବହୁ ନେତା ପରବର୍ତ୍ତୀ ଅବସ୍ଥାରେ ବଦଳିଗଲେ, କିନ୍ତୁ ସେ ଜୀବନରେ ଖଦି ପଞ୍ଜାବୀ ଯେଉଁ ଧୋତି ପିନ୍ଧିକି ଚାଲିଲେ। ନିଜ ଜୀବନଶୈଳୀରେ ଯଦିଓ ସେ ଭିନ୍ନ ବୈମାନିକ ହିସାବରେ ଅନେକ କାର୍ଯ୍ୟକ୍ରମ କରୁଥିଲେ, ପୁଣି ବଦଳେଇ ଦେଲେ ପୁରା। ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ସିଧାସଳଖ କୌଣସି ସିକ୍ୟୁରିଟି ଯେଉଁ ଇଏ ଭିତରେ ରହୁନଥିଲେ, ତାକୁ ଭାଙ୍ଗିକିରି ଯାଉଥିଲେ। ଏବଂ ସବୁବେଳେ ପୋଲିସବାଲାଙ୍କ ଚିନ୍ତା ହେଉଥିଲା, ମୁଖ୍ୟମନ୍ତ୍ରୀ ଆସିବେ, ସେ ଯେଉଁ ବ୍ୟାରିକେଡ଼ ଭାଙ୍ଗିଦେବେ, ସିଧା ଲୋକଙ୍କୁ ବାହାରିଯିବେ, କାଳେ ଅଘଟଣ ଘଟିବ। କିନ୍ତୁ ଗୋଟିଏ ସିଙ୍ଗିଲ୍ ଅଘଟଣ ଘଟିନି ବିଜୁ ବାବୁଙ୍କ ସାଙ୍ଗରେ, ଇଏ ହେଲେ ବିଜୁ ପଟ୍ଟନାୟକ। ଏବଂ ତାଙ୍କର ବ୍ୟକ୍ତିତ୍ୱର ଯେଉଁ ଦିଗ, ସେ ଭାରି ଇମ୍ପେସେଣ୍ଟ, କାମ କରିବା ପାଇଁ କେତେ ଶୀଘ୍ର ମୁଁ କରିପାରିବି, ଇମ୍ପେସେଣ୍ଟ ତାଙ୍କର ଏଭଳି ଭାବରେ ହେଉଥିଲା, ଏତେ ଫାଷ୍ଟ ମୁଭିଂ, ଫାଷ୍ଟ ଥିଙ୍କିଂ ଏବଂ ଫାଷ୍ଟ ଆକ୍ଟିଂ, ତିନୋଟି କଥା ତାଙ୍କର ଥିଲା। ଫାଷ୍ଟ ଥିଙ୍କିଂ, ଫାଷ୍ଟ ବହୁତ ଚିନ୍ତା କରୁଥିଲେ ଆଗକୁ ଆଗକୁ ଯିବା ଲାଗି, ଫାଷ୍ଟ ମୁଭିଂ, କେବଳ ଚିନ୍ତା କରିବନି ଆଗକୁ ମୁଭ୍ କର, ଏବଂ କେବଳ ମୁଭ୍ କରିବନି କାର୍ଯ୍ୟକାରୀ କର, ଫାଷ୍ଟ ଆକ୍ଟିଂ। ଦିଜ୍ ଆର୍ ଦି ଥ୍ରୀ ୱାର୍ଡ଼ସ୍, ଥ୍ରୀ ଥିଙ୍ଗସ୍, ଡିଷ୍ଟିଙ୍କ୍ ଥିଙ୍ଗସ୍, ଯାହାକୁ ମୁଁ ବିଜୁବାବୁଙ୍କ ପାଖରୁ ରହିକି ମୋର ମଧ୍ୟ। ମଧୁବାବୁଙ୍କ ପରେ ଓଡ଼ିଆ ସ୍ୱାଭିମାନର କଥାର ପ୍ରବକ୍ତା ହେଉଛନ୍ତି ବିଜୁବାବୁ। ତାଙ୍କର ବିଚାର ଓଡ଼ିଆ, ଏ ଯେଉଁ କଳିଙ୍ଗ କଥା କାହିଁକି ସେ କରିଥିଲେ, କଳିଙ୍ଗ ସାହସିକା, ଇଏ କଥା ବାରମ୍ବାର ସିଏ କହୁଥିଲେ। କଳିଙ୍ଗ ଏୟାରଲାଇନ୍ସ କରିଥିଲେ, କଳିଙ୍ଗ ଯେଉଁଠି ତାଙ୍କର ଟ୍ୟୁବ୍ସ ଥିଲା, କଳିଙ୍ଗ ଟ୍ୟୁବ୍ସ ଥିଲା, ରଥ ନାଁ ଦେଇଥିଲେ କଳିଙ୍ଗ, ଏବଂ ବିଭିନ୍ନ ସମୟରେ ଯେଉଁଠି ଗଲେ କଳିଙ୍ଗ କଳିଙ୍ଗ କହିକିରି କହୁଥିଲେ। ଏବଂ ବାଲିଯାତ୍ରା କଥା ପୁଣି ଆଉ ଥରେ ସେ ଯେଉଁ ପୁରୁଣା ସ୍ମୃତିକୁ ମନେ ପକେଇବା କରିଥିଲେ। ଏଣୁ ତାଙ୍କର ଯେଉଁ ଥିଲା ଯୁବ ସମାଜକୁ, ଯେ ଆମେ ସବୁ ଦୃଷ୍ଟିରୁ ସମୃଦ୍ଧି ଆଣିବା, ସମୃଦ୍ଧି କେବଳ ନୁହେଁ, ସେଥିରେ ମଧ୍ୟ ସ୍ୱାଭିମାନ ରହିବ, ଭିକ ମାଗିକିରି କେଉଁଠି କିଏ ଚଳିପାରିବାନି, ଆମେ ସମସ୍ତେ ସ୍ୱାବଲମ୍ବୀ ହେବା, ସମୃଦ୍ଧିଶାଳୀ ହେବା, ନିଜ ସ୍ୱାଭିମାନକୁ ବଜାୟ ରଖିବା। ଇଏ ହେଉଛି ଓଡ଼ିଶାର ବୈଶିଷ୍ଟ୍ୟ, ଯେଉଁଥିପାଇଁ ଓଡ଼ିଆ ଜାତି ଲଢ଼ିଥିଲେ, ଲଢ଼ୁଆ ଜାତି ହିସାବରେ ଆମର ଇତିହାସର ନାଁ ଅଛି। ବିଜୁବାବୁ ତାଙ୍କର ପ୍ରକୃତରେ ସିମ୍ବଲିକ୍ ହେଇଥିଲେ, ସେତେବେଳେ ପ୍ରତୀକାତ୍ମକ ଭାବରେ ସେ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ତାଙ୍କ ଜନ୍ମ ସେ ତ ଗୋଟେ ଭିନ୍ନ ଉଭାର ଭାବରେ ହେଇଥିଲା, କିନ୍ତୁ ମୃତ୍ୟୁର ପରେ ବିଜୁବାବୁ ବିକେ ମୋର ପାୱାରଫୁଲ୍ ଏ ଲିଭିଙ୍ଗ ବିଜୁ ପଟ୍ଟନାୟକ, ଦି ଡେଡ୍ ବିଜୁ ପଟ୍ଟନାୟକ ଇଜ୍ ମୋର ମାଇଟର ଦେନ୍ ଦି ଲିଭିଙ୍ଗ ବିଜୁ ପଟ୍ଟନାୟକ, ଯାହା ଆଜି ବିଜୁ ଜନତା ଦଳ, ଓଡ଼ିଶା ଲୋକ ଏବଂ ସମସ୍ତ ସମର୍ଥନ। ଇଏ କେବଳ ବିଜୁବାବୁଙ୍କ ଯେଉଁ ସାହସିକତା, ଯେଉଁ ଗଛ ଲଗେଇଥିଲେ, ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତା'ର ସୁଫଳ ଆମେ ଭୋଗ କରୁଛୁ। କ୍ଷମତାଠୁ ଆରମ୍ଭ କରି ଯାହା ମିଳୁଛି, ନିଶ୍ଚିତ ଭାବରେ
ତାଙ୍କ ନାଁକୁ ବ୍ୟବହାର କରିହେଉଛି, ତାଙ୍କ କାମକୁ ମନେ ପକାଇ ହେଉଛି ଏବଂ ତାଙ୍କର ସମସ୍ତ ଯେଉଁ ଆଭିମୁଖ୍ୟ ଥିଲା କାର୍ଯ୍ୟକାରୀ କରିବା ପାଇଁ ସଂକ୍ଷିପ୍ତ ଭାବରେ ଆମର ଯାହା କାର୍ଯ୍ୟକ୍ରମ ଇଏ ସମର୍ପିତ ହୋଇଛି। ଓଡ଼ିଆ ଭାଷାର ଯୁବକମାନେ ଯଦି ସେଇ ଡେଡିକେସନ୍ ନେଇ କରିବେ, ଓଡ଼ିଶା କେବେ ପଛରେ ରହିବନି, ଆମେ ପଛୁଆ ହେବୁନୁ, ସବୁଠୁ ଆଗରେ ରହିବୁ ଏବଂ ସ୍ୱାଭିମାନୀ ଓଡ଼ିଆ ହେବ, ପୁଣି କଳିଙ୍ଗ ସାହସିକା କେବଳ କଥାରେ ରହିବନି, କାର୍ଯ୍ୟକାରୀ ହୋଇପାରିବ।